এইଭଳି ଭାବରେ କେବେ ସଜନା ଛୁଇଁ ଆଳୁକୁ ଭାଜିଛନ୍ତି କି? ସମସ୍ତେ ତ ବିଭିନ୍ନ ତରିକାରେ ଭାଜିଥିବେ, କିନ୍ତୁ ମୋ ଉପାୟରେ ଥରେ ଟ୍ରାଏ କରିବେ। ପଖାଳ କଂସାଟେ ପଳେଇବ। ଏଠି ଦେବ କିଚେନକୁ ସ୍ୱାଗତ, ନମସ୍କାର। ଛୁଇଁକି ଭଲ ଭାବରେ ଚୋପା ଛଡ଼େଇକି କାଟି ନେବେ, ଆଉ ଆଳୁକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କାଟି ନେବେ। ଯଦି ଚାହିଁବେ ଆଳୁ ଆଉ ଟିକେ ପକେଇ ବି ପାରିବେ, ନିଜ ଇଚ୍ଛା ଅନୁସାରେ ପକେଇ ପାରିବେ। ଏଠି ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟା, ଏଠି କଞ୍ଚା ଲଙ୍କା ଦୁଇଟା, ଯେଉଁଟା ମୁଁ ଜାରରେ ପକେଇ ନେଇଛି। ତାପରେ କ'ଣ କରିବେ, କଳା ସୋରିଷ କିମ୍ବା ହଳଦିଆ ସୋରିଷ ଯଦି ଥିବ, ମୋ ପାଖରେ ତ କଳା ସୋରିଷ ଥିଲା, ମୁଁ ଜିରା କମ୍ ହିଁ ପକେଇଛି। କାରଣ ଜିରା ଅଧିକ ଦେଇଦେଲେ ସୋରିଷ ବଟାଟା ପିତା ଲାଗେ, ସେଇ ହିସାବରେ ଜିରା ଦେବେ। ଆଉ ଏଠି ପାଣି ପକେଇ ନେବେ, ଟିକେ ବତୁରି ଯିବ। ବତୁରି ଗଲା ପରେ ଯେତେବେଳେ ପେଷ୍ଟ କରିବେ, ସେ ଗୋଟେ ଫାଇନ୍ ପେଷ୍ଟ ହେଇକି ଆସିବ। ଆଉ ଯେବେ ବି ସୋରିଷ ବାଟିବେ, ଅଧା ଘଣ୍ଟା ପୂର୍ବରୁ ହିଁ ବାଟିବେ, କାରଣ ସୋରିଷ ବଟାଟା ଟିକେ ଶୀଘ୍ର କଲେ ପିତା ଲାଗେ। ସେଥିପାଇଁ ଅଧା ଘଣ୍ଟା ପୂର୍ବରୁ, ନହେଲେ ଗୋଟେ ଦିନ ପୂର୍ବରୁ ହିଁ ବାଟିବେ। ଏଠି ଗ୍ୟାସରେ ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ କିଛି ପାଣି ନେଇଛି, ଯେଉଁଟା ମୁଁ ଛୁଇଁ ଆଳୁକୁ ସେଥିରେ ସିଝେଇବି। ସେଇ ହିସାବରେ ପାଣି ଦେବେ, ଯେମିତି ଛୁଇଁ ଆଳୁ ପୁରା ସିଝିଯିବ ଆଉ ପାଣି ବି ମରିଯାଇଥିବ। ଏଠି ହଳଦୀ ଗୁଣ୍ଡ ଆଉ ଲୁଣ ପକେଇ ନେବେ। ପକେଇ ନେଇକି ସେଥିରେ ଯେତିକି ଦରକାର ସୋରିଷ ବଟା ପକେଇ ନେବେ। ପକେଇ ନେଇକି ଭଲ ଭାବରେ ଫୁଟିଯିବ। ଯେତେବେଳେ ଫୁଟିବ, ତାପରେ ଆଳୁ ଆଉ ଛୁଇଁକି ସେଥିରେ ପକେଇ ନେବେ। ଥରେ ଏମିତି କରି ଦେଖନ୍ତୁ, ପସନ୍ଦ ଆସିବ। କାରଣ ଛୁଇଁ ବି ଭଲ ଭାବରେ ସିଝିଥିବ, ତା ସହିତ ଆଳୁ ବି ସିଝିଥିବ। ସିଝିଲା ଭଜାକୁ ଡାଇରେକ୍ଟ ତାୱାରେ ରସୁଣ ଛେଚା ଦେଇକି ଭାଜିବେ, କେମିତି ଲାଗିବ। ଆଉ ପଖାଳ ପାଇଁ ବହୁତ ସ୍ପେଶାଲ। କେବେ ବି ଛୁଇଁ ଭାଙ୍ଗିବନି, କାରଣ ସେଇ ହିସାବରେ ପାଣି ଦେବେ, ଛୁଇଁ କେବେ ବି ଭାଙ୍ଗିବନି। ଏଠି କ'ଣ କରିବେ, ଢାଙ୍କଣ ଢାଙ୍କି ଦେବେ। ପାରିବେ ଯଦି କଞ୍ଚା ଲଙ୍କା ବି ପକେଇ ପାରିବେ, ନହେଲେ ଭାଜିଲା ବେଳେ କଞ୍ଚା ଲଙ୍କା ହିଁ ପକେଇବେ। ମୁଁ ଏଠି ଲଙ୍କା ଗୁଣ୍ଡ ପକେଇ ନେଇଛି। ପକେଇ ନେଇକି ଭଲ ଭାବରେ ଚଲେଇ ଦେଇଛି। ଚଲେଇ ଦେଇକି ଢାଙ୍କଣ ଢାଙ୍କି ଦେଇଛି। ତାପରେ କ'ଣ କରିବ, ପାଣି ପୁରା ମରିଯିବ। ପାଣି ମଲା ପରେ ବାହାରେ ରଖିଦେବେ, ଟିକେ ଥଣ୍ଡା ହେଇଯିବ। ଗରମ ନହେଲେ ବି ଚଳିବ, ଥଣ୍ଡା ହେଇଯିବ। ସେ ଥଣ୍ଡା ହେଲା ପରେ ଏପଟରେ ଗୋଟେ ତାୱା କିମ୍ବା ଫ୍ରାଇଂ ପ୍ୟାନ୍ ଯାହା ବି ବସେଇ ଦେବେ। ବସେଇ ଦେଇକି ସେଥିରେ ସୋରିଷ ତେଲ ନିହାତି ପକେଇବେ। ସୋରିଷ ତେଲ ନହେଲେ ବି ରିଫାଇନ୍ ତେଲର ଟେଷ୍ଟ ଲାଗେନି, ସୋରିଷ ତେଲର ଫ୍ଲେଭର ବହୁତ ବଢ଼ିଆ ଲାଗେ। ଏଠି ପାନ ମଧୁରୀ ଟିକେ, ସୋରିଷ ଟିକେ, ଗୋଟା ଜିରା ଟିକେ, ଗୋଟେ ଛୁଙ୍କ ଲଗେଇବେ। ସେଟା ପଡ଼ିଲା ପରେ ଫୁଟିବ। ଫୁଟିଲା ପରେ ଉପରୁ ରସୁଣ ଛେଚା, ପାରିବେ ଯଦି ବହୁତ ରସୁଣ ଛେଚା ପକେଇ ନେବେ। ପକେଇବେ, ତାର ଫ୍ଲେଭର ବହୁତ ବଢ଼ିଆ ଲାଗିବ। ସେଇ ସ୍ମେଲରେ ହିଁ ଭଜାଟା ଟେଷ୍ଟ ଲାଗିବ। ଆମେ ତ ଏଠି ସୋରିଷ ବଟା ପକେଇଛନ୍ତି ନା, ସେଥିରେ ବି ରସୁଣ ପଡ଼ିଛି, କିନ୍ତୁ ରସୁଣ ଛେଚାର ଗୋଟେ ଫ୍ଲେଭର ଅଲଗା। ପକେଇକି ଭଲ ଭାବରେ ଲାଲ ଲାଲ ଭାଜି ହେଇଯିବ। ସୋରିଷ ତେଲର ଭଜା ପୁରା ଲାଲ ଲାଲ ଦେଖାଯାଏ। ଭାଜି ହେଲା ପରେ ତାକୁ ବାହାର କରିନେବେ। ଆଉ ପଖାଳ କିମ୍ବା ଗରମରେ ଖାଆନ୍ତୁ। ଆଉ ଏଇ ରେସିପିଟା ଥରେ ଟ୍ରାଏ କରନ୍ତୁ, ପସନ୍ଦ ଆସିବ। ଆଉ ତଳେ କମେଣ୍ଟ ଦେବେ। ଆଉ ଯଦି ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଜମା ଭୁଲନ୍ତୁ ନାହିଁ। ଦେଖନ୍ତୁ କେମିତି ହେଇଛି ଭଜା, ଆଉ ପଖାଳରେ ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରି ଦେଖନ୍ତୁ, ଆଉ କମେଣ୍ଟ ଦିଅନ୍ତୁ।